ଆପଣମାନେ ବହୁତ ଭିଡ଼ିଓ ଦେଖି ସାରିଲେଣି ଆଉ ବର୍ତ୍ତମାନର ଯେଉଁ ଭିଡ଼ିଓ ଅଛି ତାହା ବି ଆପଣମାନେ ଦେଖିଲେ। ଆଉ ଯେଉଁ ବିଷୟରେ ଆଜି ମୁଁ ଆପଣମାନଙ୍କ ନିକଟରେ ବାକ୍ୟ ପ୍ରକାଶ କରିବାକୁ ଯାଉଅଛି, ତାହା ଆପଣମାନେ ଅନେକ ଭିଡ଼ିଓ ଦେଖି ସାରିଲେଣି। ଆଉ ତପି ଏ ପ୍ରକାର ସେ କହୁଛନ୍ତି, ଯେଉଁଟାକି ନିଜେ ମଧ୍ୟ ସେ ଜାଣିନାହାନ୍ତି ଆଉ ଅନ୍ୟକୁ ସେ ବୁଝେଇବାକୁ ଯାଉଛନ୍ତି। ଆଜିର ଟପିକ ହେଲା ଏମାନେ କେତେ ଚୁତିଆ। ଯେତେବେଳେ ଏମାନଙ୍କ ପ୍ରଥମ ବାଇବେଲ ରଚନା ହେଇଥିଲା, କିଛି ମୂର୍ଖ ମିଶିକି ବାଇବେଲ ରଚିଥିଲେ। ତ ସେତେବେଳେ ସେମାନେ ଗ୍ରହ, ସୌରମଣ୍ଡଳ ଏ ବିଷୟରେ କିଛି ଜ୍ଞାନ ନଥିଲା। ସେଇଠୁ ପରମେଶ୍ୱର କହିଲେ, ଉଜାଲା ହୋ, ତ ଉଜାଲା ହୋ ଗୟା। ପରମେଶ୍ୱର କାହାକୁ କହିଲେ? ତାଙ୍କର ବି ଆଉ ଜଣେ କିଏ ଗୋଟେ ଥିଲେ, ତାଙ୍କ ପିଏ। ପରମେଶ୍ୱର ନେ କାହା, ପରମେଶ୍ୱର ନେ କାହାକୁ କହିଲେ? ଆଦିପୁସ୍ତକ ତାର 1 ଅଧ୍ୟାୟ ଯେତେବେଳେ ଆମେ ଦେଖିବା, 3 ପଦ, 6 ପଦ ଏବଂ 9 ପଦରେ ଏ ପ୍ରକାର ଲେଖା ହେଇଛି। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଅନନ୍ତର ପରମେଶ୍ୱର କହିଲେ, ଆକାଶ ମଣ୍ଡଳର ଅଧସ୍ଥ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହେଉ ଓ ସ୍ଥଳ ପ୍ରକାଶ ହେଉ, ତହିଁରେ ସେହି ରୂପ ହେଲା। ଏ ବାକ୍ୟକୁ ତପି ମିଶ୍ର ସେ ବିକୃତ କରି କହୁଛି। ଆଉ ତପି ମିଶ୍ରଙ୍କର ଅଭ୍ୟାସ ତ ଆପଣମାନେ ଜାଣନ୍ତି ଯେ ସେ ନିଜର ମାଆର ପେଟରୁ ଶିଖିକି ଆସିଛନ୍ତି, ଆଉ ନିଜର ମା ବାପାଙ୍କ ଠାରୁ ଏ ପ୍ରକାର ସେ ଶିକ୍ଷା ପାଇଛି ଯେ ଉତ୍ତମ ଉତ୍ତମ ବାକ୍ୟକୁ, ସତ୍ୟ ବାକ୍ୟକୁ ବିକୃତ କରି ଲୋକମାନଙ୍କୁ ଭ୍ରାନ୍ତ ସିଷ୍ଟମରେ ବା ଭ୍ରାନ୍ତ ଶିକ୍ଷା ଦେବା ପାଇଁ ତାର ଅଭ୍ୟାସ, ଆଉ ଏଥିପାଇଁ ବୋଧେ ସେ ଜନ୍ମ ନେଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏବଂ ତପିକୁ ସ୍ପଷ୍ଟ କରିବାକୁ ଇଚ୍ଛା କରେ ଯେ ଏ ବାକ୍ୟ ଲେଖାଯିବାର ଉଦ୍ଦେଶ୍ୟ କ'ଣ, ଆଉ ଏ ଯେଉଁ ବାକ୍ୟ କୁହାହେଇଛି ସେ ସବୁ କ'ଣ। ସେ କହୁଛନ୍ତି ଯେ ପରମେଶ୍ୱର ଯେତେବେଳେ କହିଲେ ଯେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା, ସେତେବେଳେ ସେ କାହାକୁ କହିଲେ? ତପି କହୁଛନ୍ତି ଯେ ପରମେଶ୍ୱର ଯେତେବେଳେ କହିଲେ ଦୀପ୍ତି ହେଉ ବୋଲି, ସେତେବେଳେ ସେ କାହାକୁ କହିଲେ? ଏ ବିଷୟରେ ସାଧାରଣ ଏକ ଛୋଟ ପିଲା ବି ଜାଣିପାରୁଛି, ମାନେ ଛୋଟ ଛୋଟ ପିଲାମାନେ ବି ଜାଣନ୍ତି ଯେ ପରମେଶ୍ୱର କାହାକୁ କହିନାହାନ୍ତି, ବରଂ ସେ ଆଦେଶ କଲେ। ପରମେଶ୍ୱର କାହାକୁ କହିନାହାନ୍ତି, ମାତ୍ର ସେ ଆଦେଶ କଲେ ଯେ ଦୀପ୍ତି ହେଉ। ଯେତେବେଳେ ସେ ଦୀପ୍ତି ହେଉ ବୋଲି ଆଦେଶ କଲେ, ସେତେବେଳେ ଦୀପ୍ତି ହେଲା। ଆଉ 6 ପଦରେ ଲେଖା ହେଇଛି, ଯେତେବେଳେ ପରମେଶ୍ୱର କହିଲେ ଜଳ ମଧ୍ୟରେ ଶୂନ୍ୟ ଜାତ ହେଉ, ମାନେ ଯେଉଁ ଜଳ ଥିଲା ପୃଥିବୀ ଉପରେ ଜଳ ଥିଲା, ସମଗ୍ର ଜଳରେ ପରିପୂର୍ଣ୍ଣ ଥିଲା, ସେହି ଜଳକୁ ସେ କହିଲେ ଯେ ଶୂନ୍ୟ ଜାତ ହେଉ, ମାନେ ଜଳକୁ ଭାଗ ଭାଗ କରିକିରି ସେ କେତେକ ସ୍ଥଳ ଭାଗ, କେତେକ ଶୂନ୍ୟ ମଣ୍ଡଳ, ଏପରି କେତେକ ନାମ ସେ ଦେଇଛନ୍ତି, ଏପରି ସେ ତିଆରି କରିଛନ୍ତି ବା ସେ ନିର୍ମାଣ କରିଛନ୍ତି। ସେ ସ୍ୱହସ୍ତରେ ନିର୍ମାଣ କରିନାହାନ୍ତି, ବରଂ ସେ ଆଦେଶ କରିବା ମାତ୍ରେ ସବୁ କିଛି ସୃଷ୍ଟି ହେଲା। ପରମେଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର ଯୋଜନା ଆମେ କେବେ ହେଲେ କାଟି ପାରିବା ନାହିଁ। ତପି ମିଶ୍ର ଜଣେ ମୂର୍ଖ ଲୋକ, ମାନେ ସେ ଆଧ୍ୟାତ୍ମିକ ବିଷୟରେ କିଛି ନ ଜାଣିବାରୁ ସେ ଏ ପ୍ରକାର ବାକ୍ୟକୁ ବିକୃତ କରି କହୁଛି। କିନ୍ତୁ ପ୍ରକୃତରେ ଏଠାରେ ପରମେଶ୍ୱର କାହାକୁ କହୁନାହାନ୍ତି, ବରଂ ସେ ଆଦେଶ ଦେଉଛି ଯେ ଦୀପ୍ତି ହେଉ। ଆମେ କହିବାକୁ ଗଲେ ପରମେଶ୍ୱରଙ୍କ ସଙ୍ଗରେ ବାକ୍ୟ ଥିଲେ, ଆଉ ସେହି ବାକ୍ୟ ହିଁ ଈଶ୍ୱର ଥିଲେ, ଆଉ ସେ ବାକ୍ୟ ମନୁଷ୍ୟମାନଙ୍କର ଜ୍ୟୋତି ବୋଲି ଯୋହନ ପୁସ୍ତକରେ ପ୍ରକାଶ କରେ, ଆଉ ସେହି ଜ୍ୟୋତି ମନୁଷ୍ୟମାନଙ୍କର ଜୀବନ। ତପି ମିଶ୍ର ଯେଉଁ କଥା କହୁଛନ୍ତି ପରମେଶ୍ୱର କାହାକୁ କହିଲେ, ଆମେ ଏଠାରେ ସ୍ପଷ୍ଟ ଭାବରେ ବୁଝିପାରୁଛୁ। ଯେଉଁମାନଙ୍କଠାରେ ଜ୍ଞାନ ଅଛି, ବୁଦ୍ଧି ଅଛି ଆଉ ବୁଝିବାର ଶକ୍ତି ଅଛି, ସେମାନେ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ ସେ କୌଣସି ଗୋଟେ ବ୍ୟକ୍ତିକୁ କହିନାହାନ୍ତି। ସେ ଯେଉଁ ତପି ମିଶ୍ର କହୁଛନ୍ତି ଯେ ପରମେଶ୍ୱର କାହାକୁ କହିଲେ, ପରମେଶ୍ୱରଙ୍କ ସଙ୍ଗରେ କିଏ ଥିଲେ, ପରମେଶ୍ୱର କାହା ସହିତ କଥା ହେଲେ, ଏସବୁ ମୁଁ ବାଇବଲରୁ ପ୍ରମାଣ ସହିତ କହିବି ଯେ ପରମେଶ୍ୱର କାହାକୁ କହିନାହାନ୍ତି, କୌଣସି ଆଉ ଦ୍ୱିତୀୟ କେହି ନଥିଲେ। ଯେତେବେଳେ ଆମେ ଦେଖିବା ଆୟୁବ ପୁସ୍ତକ 9 ଅଧ୍ୟାୟ 8, ସେ ଏକାକୀ ଆକାଶମଣ୍ଡଳ ପ୍ରସାରନ୍ତି ଓ ସମୁଦ୍ରର ତରଙ୍ଗ ଉପରେ ଗମନ କରନ୍ତି। ପରମେଶ୍ୱର ଏକାକୀ ଆକାଶମଣ୍ଡଳକୁ ପ୍ରସାରନ୍ତି ଆଉ ପରମେଶ୍ୱରଙ୍କ ସହିତ କୌଣସି ଆଉ ଦ୍ୱିତୀୟ କେହି ନାହିଁ। କାରଣ ପରମେଶ୍ୱର କହନ୍ତି, ଆମ୍ଭ ଛଡ଼ା ଆଉ ପରମେଶ୍ୱର ନାହିଁ, କୌଣସି ଦେବାଦେବୀ ବା ଦେବତାମାନେ ମୋ ସହିତ ନଥିଲେ। ଯେତେବେଳେ ମୁଁ ପୃଥିବୀର ମୂଳଦୁଆ ସ୍ଥାପନ କଲି ବା ପୃଥିବୀର ଭିତ୍ତିମୂଳ ଯେତେବେଳେ ମୁଁ ସ୍ଥାପନ କଲି, ସେତେବେଳେ କେହି ନଥିଲେ, କେବଳ ମୁଁ ଜଣେ ଥିଲି ବୋଲି ପରମେଶ୍ୱର କହନ୍ତି। ଏଣୁ ଲେଖା ହେଇଛି, ସେ ଏକାକୀ ଆକାଶମଣ୍ଡଳ ପ୍ରସାରନ୍ତି ଓ ସମୁଦ୍ରର ତରଙ୍ଗ ଉପରେ ଗମନ କରନ୍ତି। ସମୁଦ୍ରର ତରଙ୍ଗ ଉପରେ କିଏ ଗମନ କରନ୍ତି? ଆମେ ଦେଖିବାକୁ ପାଉଛୁ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ନିକଟକୁ ସେ ସମୁଦ୍ର ଉପରେ ଚାଲି ଚାଲି ଯାଉଛନ୍ତି। ସମୁଦ୍ରର ତରଙ୍ଗ ଉପରେ ଚାଲି ଚାଲି ସେ ଆପଣା ଶିଷ୍ୟମାନଙ୍କ ନିକଟକୁ ଯାଉଛନ୍ତି। ଏଥିପାଇଁ ପରମେଶ୍ୱର କହନ୍ତି ଯେ ଆମ୍ଭେ ହିଁ ଏକାକୀ, ଆମ୍ଭ ସଙ୍ଗରେ ଆଉ କେହି ନାହାନ୍ତି, ମୁଁ ଜଣେ ଆକାଶ ମଣ୍ଡଳକୁ ପ୍ରସାରିବି। ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା, ଆକାଶରେ ଯେତିକି ଦେଖାଯାଉଛି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରଗଣ, ବିଭିନ୍ନ ପ୍ରକାର ଜ୍ୟୋତିର୍ଗଣ ଅଛନ୍ତି, ସେ ସବୁ ପରମେଶ୍ୱର କେବଳ ଜଣେ ଥାଇକିରି ସେ ସୃଷ୍ଟି କଲେ ବା ନିର୍ମାଣ କଲେ। ପରମେଶ୍ୱରଙ୍କ ସହିତ କେହି ବି ନଥିଲେ ବା ପରମେଶ୍ୱରଙ୍କୁ ଆଜ୍ଞା ଦେବା ଲୋକ ନଥିଲା କି ପରମେଶ୍ୱରଙ୍କୁ ଜ୍ଞାନ ଦେବା ଲୋକ ନଥିଲା କି ପରମେଶ୍ୱରଙ୍କୁ ଏହା କର ତାହା କର ବୋଲି କହିବା ପାଇଁ କୌଣସି ଦେବା ଦେବୀ ନଥିଲେ, କେବଳ ପରମେଶ୍ୱର ମାତ୍ର ଜଣେ ଥିଲେ। ନୂତନ ନିୟମରେ ଯେତେବେଳେ ଆମେ ଦେଖିବାକୁ ପାଉଛୁ ପିତା, ପୁତ୍ର, ପବିତ୍ର ଆତ୍ମା, ଏ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ଏକମାତ୍ର ପରମେଶ୍ୱରଙ୍କୁ ବୁଝାଏ। ଆଉ ଆମେ ଦେଖିବା ଯେତେବେଳେ ଆୟୁବ ପୁସ୍ତକକୁ ଯିବା, ତାର 26 ଅଧ୍ୟାୟ ତାର 7 ପଦରେ, ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି। କ'ଣ ବୁଝିଲେ ଆପଣମାନେ? ଅବସ୍ତୁ ଉପରେ ପୃଥିବୀକୁ ଝୁଲେଇବା ଲୋକ ପରମେଶ୍ୱର ଅଟନ୍ତି। ପରମେଶ୍ୱର ପୃଥିବୀକୁ ଶୂନ୍ୟରେ ରଖିଛନ୍ତି। ଆଉ ଏ ବିଷୟରେ ଯେତେବେଳେ ବୈଜ୍ଞାନିକମାନେ ଗବେଷଣା କଲେ, ସେ ବିଷୟରେ ତାର ତଦନ୍ତ ନେଲେ, ପରୀକ୍ଷା କଲେ, ନିରୀକ୍ଷା କଲେ, ସମ୍ପୂର୍ଣ୍ଣ ଧରା ପଡ଼ିଛି ଯେ ପୃଥିବୀ ଶୂନ୍ୟରେ ଅଛି, କୌଣସି ଏକ ବସ୍ତୁ ସହିତ ତାର ସଂଯୋଗ ନାହିଁ, କେବଳ ପୃଥିବୀ ଜଣେ ମାତ୍ର ସେ ଶୂନ୍ୟରେ ଅଛି। ତାହା ସହିତ ଆଉ 9ଟି ଗ୍ରହ ଅଛି, ଆଉ ସେ 9ଟି ଗ୍ରହରୁ ଆଉ ଏକ ଗ୍ରହ ଦେଖାଯାଉ ନାହିଁ, କେବଳ 8 ଗୋଟି ଅଛି ବୋଲି ବୈଜ୍ଞାନିକମାନେ କହନ୍ତି। ଆଉ ବାଇବଲ ସ୍ପଷ୍ଟ ଭାବରେ ପ୍ରମାଣ କରେ ଯେ ପୃଥିବୀ ଶୂନ୍ୟରେ ଝୁଲିଅଛି ବା ଶୂନ୍ୟରେ ସେ ରହିଅଛି। ଆଉ ଲେଖା ହେଇଛି ସଦାପ୍ରଭୁ ପରମେଶ୍ୱର ପୃଥିବୀକୁ ସେ ଶୂନ୍ୟରେ ଝୁଲେଇଲେ ବା ଶୂନ୍ୟରେ ସେ ସ୍ଥାପନ କଲେ। କିନ୍ତୁ ତପି ମିଶ୍ର ଏସବୁ ବିଷୟ ନ ବୁଝି ସେ ବାକ୍ୟକୁ ବିକୃତ କରି ଲୋକମାନଙ୍କ ଆଗରେ ଭ୍ରାନ୍ତ ଶିକ୍ଷା ଦେବାକୁ ସେ ଆରମ୍ଭ କଲେ। ପୁଣି ଆଜି ପର୍ଯ୍ୟନ୍ତ ସେ ବନ୍ଦ ନ କରି ତାହା ପୁଣି ଦିନକୁ ଦିନ ତାର ଭ୍ରାନ୍ତିଜନକ ଶିକ୍ଷାକୁ ବୃଦ୍ଧି କରିବାରେ ଲାଗିଛି। କିନ୍ତୁ ଯେତେବେଳେ ଆମେ ଦେଖିବା ତପି ମିଶ୍ର ଯେତେବେଳେ ବାଇବଲକୁ ସଠିକ ବାକ୍ୟକୁ ସତ୍ୟ ବାକ୍ୟକୁ ତୁ ବିକୃତ କରି କହୁଛୁ, ନିଜର ଯେଉଁ ଧର୍ମ ପୁସ୍ତକ ବୋଲି ତୁ କହୁଛୁ ହିନ୍ଦୁ ଧର୍ମ ବୋଲି, ସେ ହିନ୍ଦୁ ଧର୍ମର ପୁସ୍ତକରେ କିଛି ତ କହୁନୁ ଆଜି ପର୍ଯ୍ୟନ୍ତ। ଆଉ ହିନ୍ଦୁ ଧର୍ମର ବାବାମାନେ ମଧ୍ୟ କ'ଣ ତପି ମିଶ୍ରକୁ ପଦେଲେ କହିପାରିବେନି? ହିନ୍ଦୁ ଧର୍ମରେ ଥିବା ବାବାମାନଙ୍କର କଥା ତପି ମିଶ୍ର ଗୋଟେ କଥା ହେଲେ ସେ ରକ୍ଷା କରିପାରୁନି କି? କାରଣ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି ଯେ ପୃଥିବୀ ଏକ ସର୍ପ ଉପରେ, ସର୍ପର ମୁଣ୍ଡ ଉପରେ ରହିଛି, ମାନେ ସପ୍ତ ମସ୍ତକ ବିଶିଷ୍ଟ ଏକ ପ୍ରକାଣ୍ଡ ସର୍ପ ଉପରେ ପୃଥିବୀ ଅବସ୍ଥିତ ବୋଲି ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି। କିନ୍ତୁ ଯେତେବେଳେ ବୈଜ୍ଞାନିକମାନେ ରିସର୍ଚ୍ଚ କଲେ ବା ଏ ବିଷୟରେ ଗବେଷଣା କଲେ, ସେତେବେଳେ ସେମାନେ ଜାଣିଲେ ଆଉ ଦେଖିଲେ ଯେ ପୃଥିବୀ କୌଣସି ସର୍ପର ମସ୍ତକ ଉପରେ ନାହିଁ, ମାତ୍ର ବାଇବଲ ଲିଖିତ ବାକ୍ୟ ଅନୁସାରେ ପୃଥିବୀ ଶୂନ୍ୟରେ ଅଛି, ଶୂନ୍ୟରେ ସେ ରହିଛି। ଆଉ ଲେଖା ହେଇଛି ବାଇବଲରେ, ପରମେଶ୍ୱର ପୃଥିବୀକୁ ଶୂନ୍ୟରେ ରଖିଛନ୍ତି। ଆଉ ପରମେଶ୍ୱର ଏହା ବି କରିଛନ୍ତି ଯେ ଏ ପୃଥିବୀ ସେ ଗୁରୁଛି, ମାନେ ତାର ଦୁଇଟି ଗତି ଅଛି। ଆଉ ସେହି ପ୍ରକାର ଏ ଗ୍ରହମାନେ ମଧ୍ୟ ସେମାନେ ନିଜ ନିଜ ପଥରେ ସେମାନେ ଗମନ କରନ୍ତି ବା ସେମାନେ ଗୁରି ବୁଲନ୍ତି, ଆଉ ପୃଥିବୀ ମଧ୍ୟ ସେହିପରି ଗୁରି ବୁଲେ। ତଦ୍ୱାରା ହିଁ ସନ୍ଧ୍ୟା ସକାଳେ ବା ଦିନ ରାତି ବା ମାସ ବର୍ଷ ବୋଲି ଏପରିକି ଗଣାଯାଏ। ଆଦିପୁସ୍ତକ 1 ଅଧ୍ୟାୟ 14 ପଦରେ ଲେଖା ହେଇଛି, ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ୍ କରିବା ନିମନ୍ତେ ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହେଅନ୍ତୁ, ପୁଣି ସେ ସବୁ ଚିହ୍ନ ଓ ଋତୁ ଓ ଦିବସ ଓ ଆଉ ବର୍ଷର କାରଣ ହୁଅନ୍ତୁ। ଆପଣମାନେ ଶୁଣିଲେ, ପୁଣି ସେ ସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହେଅନ୍ତୁ, ଆଉ ପୃଥିବୀରେ ଆଲୁହ ଦେବା ପାଇଁ ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଆନ୍ତୁ। ତହିଁରେ ସେହି ପରି ହେଲା। ଏହି ପ୍ରକାରେ ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ତାହାଠାରୁ ସାନ ଏକ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ଆମେ ଏଥିରେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ପରମେଶ୍ୱର କେମିତି ନିର୍ମାଣ କଲେ ଏସବୁ ବସ୍ତୁ। କାରଣ ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏ ରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି, ସେ ପୃଥିବୀକି ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି ସ୍ଥାନ ହେବା ପାଇଁ ନିର୍ମାଣ କଲେ। ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ମାନେ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ପୃଥିବୀକୁ ନିର୍ମାଣ କଲେ, ସେ ଶୂନ୍ୟରେ ରହିବାକୁ ଦେଲେ ନାହିଁ, ବରଂ ବସତି ସ୍ଥାନ କଲେ। ଆଉ ଲେଖା ହେଇଛି, ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ପରମେଶ୍ୱର ବୋଲି ଲେଖା ହେଇଛି। ଆଉ ଲେଖା ହେଇଛି, ଆଉ ସଦାପ୍ରଭୁ କହନ୍ତି, ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ଯେତେବେଳେ ସେ ଆକାଶ ମଣ୍ଡଳକୁ ସୃଷ୍ଟି କଲେ, ନିର୍ମାଣ କଲେ ବା ପୃଥିବୀକୁ ସେ ନିର୍ମାଣ କଲେ, ସେତେବେଳେ ତାହା ସହିତ କୌଣସି ଦେବାଦେବୀ ନଥିଲେ, କୌଣସି ଦେବତା ସହିତ ସେ କଥାବାର୍ତ୍ତା କରିନଥିଲେ, ମାତ୍ର ସେ ନିଜେ ସେହି ସବୁ ବସ୍ତୁ ଆଦେଶ କରିବା ମାତ୍ରେ ଉତ୍ପନ୍ନ ହେଲା, ଜାତ ହେଲା। ଆଉ ଭାଇମାନେ ଶୁଣନ୍ତୁ, ଗୋଟିଏ ବାକ୍ୟ ଆମେ ଶୁଣିବା, ପଢ଼ିବା। ଏଠାରେ ଆୟୁବ ପୁସ୍ତକ 40 ଅଧ୍ୟାୟ ଆମେ 8 ପଦରେ ଦେଖିବା, ତୁମ୍ଭେ କି ଆମ୍ଭର ବିଚାର ବ୍ୟର୍ଥ କରିବ? ତୁମ୍ଭେ ଧାର୍ମିକ ଗଣିତ ହେବା ପାଇଁ କି ଆମ୍ଭକୁ ଦୋଷୀ କରିବ? ପରମେଶ୍ୱର କହନ୍ତି କ'ଣ? ତୁମ୍ଭେ କି ଆମ୍ଭର ବିଚାର ବ୍ୟର୍ଥ କରିବ? ଏ ତପି ମିଶ୍ର, ତୁ କି ପରମେଶ୍ୱରଙ୍କର ସମସ୍ତ ବିଚାର ବ୍ୟର୍ଥ କରିବାକୁ ଚେଷ୍ଟା କରୁଛୁ? ଆଉ ଶୁଣେ, ତୁମ୍ଭେ ଧାର୍ମିକ ଗଣିତ ହେବା ପାଇଁ କି ଆମ୍ଭକୁ ଦୋଷୀ କରିବ? ତପି ମିଶ୍ର, ନିଜକୁ ଧାର୍ମିକ ଦେଖାଇବା ପାଇଁ ତୁ ପରମେଶ୍ୱରଙ୍କର ବାକ୍ୟ ବିକୃତ କରି ପରମେଶ୍ୱରଙ୍କୁ ନିନ୍ଦା କରିବାକୁ, ତାକୁ ଦୋଷୀ କରିବାକୁ ତୁ ଚେଷ୍ଟା କରୁଛୁ କି? କେବେ କରିପାରିବୁ ନାହିଁ। ଲେଖା ହେଇଛି, ଅବା ତୁମ୍ଭର ବାହୁ କି ପରମେଶ୍ୱରଙ୍କ ବାହୁ ତୁଲ୍ୟ? ତୁମ୍ଭର ବାହୁ କି ପରମେଶ୍ୱରଙ୍କ ବାହୁ ତୁଲ୍ୟ? ତୁମ୍ଭର ବାହୁ ତ, ତୁ ଜଣେ ପାରାଲେସ୍ ଲୋକ, ତୁ ପରମେଶ୍ୱରଙ୍କ ସହିତ ସମାନ ହେବାକୁ ଚାହୁଁଛୁ। ଠିକ୍ ନା ଏପରି କରିବା? ମୁଁ ଜାଣିଛି, ତୋ ନିଜର ଭ୍ୟୁସ୍ ବଢ଼େଇବା ପାଇଁ, ସବସ୍କ୍ରାଇବର ବଢ଼େଇବା ପାଇଁ ଏ ପ୍ରକାର କଥାବାର୍ତ୍ତା କରୁଛୁ, କିନ୍ତୁ ତୁ ଏପରି ବାଇବଲର ସତ୍ୟ ବାକ୍ୟକୁ ବିକୃତ କରି ଯେତିକି କହୁଛୁ, ସେତିକି ତୋର ପାପର ରାଶି ବୃଦ୍ଧି ପାଉଛି। ତୁ ଭାବୁଛୁ ଏ ପ୍ରକାର କହି ୟୁଟ୍ୟୁବ୍ ଦ୍ୱାରା ପଇସା ଆଦାୟ କରିବି, ସଞ୍ଚୟ କରିବି ବୋଲି। ନୁହଁ, ପଇସା ସଞ୍ଚୟ ହବନି, ବରଂ ତୋର ପାପ ରାଶି ବୃଦ୍ଧି ପାଇବ। ଦିନେ ସେ ସମସ୍ତର ବିଚାର ହବ, ସେତେବେଳେ ତୋର ପାପ ରାଶି ଘେନି ତୁ ଯିବୁ କୁଆଡ଼େ? ଟିକେ ମନେ ରଖିଥା ଏ ବିଷୟରେ। ଟିକେ ଭୟ ହେବାକୁ, ଟିକେ ପଛରେ ଫେରିକିରି ଟିକେ ଚିନ୍ତା କରେ। ନହେଲେ ତୁ ଯେତିକି କହିବୁ ବାଇବଲ ବିରୁଦ୍ଧରେ, ସେତିକି ତୋର ପାପ ରାଶି ବୃଦ୍ଧି ପାଇବ। ସେଇ ସମସ୍ତ ପାପ ଦିନେ ନା ଦିନେ ତତେ କଷ୍ଟ ଦେବ।